କ'ଣ ଆପଣଙ୍କୁ ଜଣାଅଛି ପୃଥିବୀର ସବୁଠାରୁ ବୃହତ୍ତମ ଡ୍ୟାମ୍ର ନାମ କ'ଣ ଏବଂ ଏହା କେଉଁଠାରେ ଅବସ୍ଥିତ ଅଛି? ଏବଂ କ'ଣ ଆପଣଙ୍କୁ ଜଣାଅଛି ପୃଥିବୀର rotation 0.06 micro second slow ହୋଇଯାଇଛି? ପୃଥିବୀର ରୋଟେସନ୍ ମାନେ, ରୋଟେସନ୍ର ମାନେ ହେଉଛି କି ଘୂର୍ଣ୍ଣନ ପ୍ରକ୍ରିୟା ଏବଂ ପୃଥିବୀର ରୋଟେସନ୍ ଟାଇମ୍, ଯାହାକୁ ଆମେ ବିଜ୍ଞାନ ଭାଷାରେ ପୃଥିବୀର ଆବର୍ତ୍ତନ କାଳ ମଧ୍ୟ କହିଥାଉ। ଆସନ୍ତୁ ଜାଣିବା ଏହିସବୁ ବିଷୟରେ ଆମର ଏହି ଭିଡ଼ିଓରେ। ପୃଥିବୀର ସବୁଠାରୁ ବୃହତ୍ତମ ଡ୍ୟାମ୍ର ନାମ ହେଉଛି ଥ୍ରୀ ଗର୍ଜେସ୍ ଡ୍ୟାମ୍, ଯାହାକି ଚାଇନା ଦେଶରେ ଅବସ୍ଥିତ। ଏହା 2003 ମସିହାରେ ପ୍ରସ୍ତୁତ ହୋଇଥିଲା ଏବଂ ଏହି ଡ୍ୟାମ୍ ପାଇଁ 31.765 billion dollar ଖର୍ଚ୍ଚ ହୋଇଥିଲା ଏବଂ ଏହାର ଲେନ୍ଥ ହେଉଛି 2.3 କିଲୋମିଟର ଏବଂ ଏହା ପ୍ରତିବର୍ଷ 93.5 ଟେରାୱାଟ୍ ଆୱାର ଇଲେକ୍ଟ୍ରିସିଟି ପ୍ରଦାନ କରିଥାଏ। ଏହା ଏତେ ବଡ଼ କି ଯେ New Zealand, Ireland, Iceland, Costa Rica, ବାହାମାସ, ରାୱାଣ୍ଡାଜ ଏହିସବୁ ଦେଶଗୁଡ଼ିକୁ ଏକା ସହିତ ସେ ଇଲେକ୍ଟ୍ରିସିଟି ପ୍ରଦାନ କରିପାରିବ। ଏବଂ ଏହା ଏତେ ବଡ଼ କି ଯେ ଚାଇନା ଦେଶର 2% ଇଲେକ୍ଟ୍ରିସିଟି ଏହା ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରିପାରିବ। ଏବଂ ଏହା ଏତେ ବଡ଼ କି ଯେ ଏହା ଯୋଗୁଁ ପୃଥିବୀର ଘୂର୍ଣ୍ଣନ ସମୟ, ଯାହାକି ତାହାର ଆବର୍ତ୍ତନ କାଳ, ତାହା ମଧ୍ୟ ସ୍ଲୋ ହୋଇଯାଇଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ତାହାର ଆବର୍ତ୍ତନ କାଳ 0.06 ମାଇକ୍ରୋ ସେକେଣ୍ଡ ପର୍ଯ୍ୟନ୍ତ ସ୍ଲୋ ହୋଇଯାଇଛି। ଏହାର କାରଣ ହେଉଛି କି ଯେ ମୋମେଣ୍ଟ ଅଫ୍ ଇନର୍ସିଆ। ଆପଣ ତ ପଢ଼ିଥିବେ କେବେ ନା କେବେ ସ୍କୁଲ କଲେଜରେ ମୋମେଣ୍ଟ ଅଫ୍ ଇନର୍ସିଆ, ଯାହା ହେଉଛି କି ଆପଣ ଯଦି ଯେତେବେଳେ ଆପଣ ଗୋଟିଏ ଗୋଡ଼ରେ ଠିଆ ହୋଇ ନିଜର ଦୁଇ ହାତକୁ ପାଖରେ ରଖି ବୁଲିବାକୁ ଚେଷ୍ଟା କରିବେ, ଦେଖିବେ ଆପଣ ଜୋର ଜୋର ବୁଲିବେ। କିନ୍ତୁ ସେଇ ଦୁଇ ହାତକୁ ଲମ୍ବା କରି ଯେତେବେଳେ ବୁଲିବାକୁ ଚେଷ୍ଟା କରିବେ, ଦେଖିବେ ଆପଣ ସ୍ଲୋ ସ୍ଲୋ ବୁଲିବେ। ଏହି ପ୍ରକ୍ରିୟା ହିଁ ସେଠାରେ ଦେଖାଯାଏ। ଯେହେତୁ ଏହା ସବୁଠାରୁ ବୃହତ୍ତମ ଡ୍ୟାମ୍, ଏଇଠାରେ ସବୁଠାରୁ ଅଧିକ ଜଳ ସଞ୍ଚିତ ହୋଇ ରହିଥାଏ, ଯାହାଦ୍ୱାରା ଏଠାକାର ଜଳ ପୃଥିବୀ ପୃଷ୍ଠଠାରୁ ଅଧିକ ଉଚ୍ଚ ରହିଥାଏ, ଯାହାଦ୍ୱାରା ପୃଥିବୀର ଗତି ଧୀର ହୋଇଯାଇଥାଏ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଯଦି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଛି, ଦେନ୍ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।